ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଙ୍ଘନ ହୋଇଛି। ଇସ୍ରାଏଲ ସେନା ଆଇଜିଏଫ ଏବଂ ହିଜବୁଲା ପରସ୍ପର ବିରୁଦ୍ଧରେ ଆକ୍ରମଣ ଆରମ୍ଭ କରିଛନ୍ତି। ଅସ୍ତ୍ରବିରତି ଉଲ୍ଲଙ୍ଘନ ହେତୁ ଏବେ ଆରବ ଦେଶମାନଙ୍କରେ ମଧ୍ୟ ଆତଙ୍କ ଖେଳିଯାଇଛି। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଯୁଦ୍ଧ ପୁଣି ଥରେ ଚିନ୍ତାର କାରଣ ପାଲଟିଲାଣି। କୁହାଯାଏ ଯେ ଯଦି ଏହା ଅଧିକ ତୀବ୍ରତର ହୁଏ ତେବେ ଏହା ଲେବନାନ ଯୁଦ୍ଧର ସବୁଠାରୁ ବିନାଶକାରୀ ପର୍ଯ୍ୟାୟ ହେବ। ହିଜବୁଲା ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଙ୍ଘନ ହୋଇଛି। 27 ନଭେମ୍ବରରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ଏହା ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ରହିପାରିଲା ନାହିଁ। ବର୍ତ୍ତମାନ ଉଭୟ କ୍ୟାମ୍ପ କେବଳ ଅସ୍ତ୍ରବିରତି ଉଲ୍ଲଙ୍ଘନ ଘୋଷଣା କରିନାହାନ୍ତି, ବରଂ ସେମାନେ ମଧ୍ୟ ପରସ୍ପର ଉପରେ ବନ୍ଧୁକ ଚଳାଇବା ଆରମ୍ଭ କରିଦେଲେଣି। ଡିସେମ୍ବର 2ରେ ଇସ୍ରାଏଲ ଆନୁଷ୍ଠାନିକ ଭାବେ ଦକ୍ଷିଣ ଲେବନାନ ଉପରେ ଏକ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ଉତ୍ତରରେ ଆଜି ଅର୍ଥାତ୍ ବୁଧବାର ହିଜବୁଲା ଇସ୍ରାଏଲ ଉପରେ ଆକ୍ରମଣ ଘୋଷଣା କରି ମୋର୍ଚ୍ଚାର ଷ୍ଟ୍ରାଇକ୍ କରିଥିଲା। ଦାବି କରି କହିଛି ଯେ ଆଇଜିଏଫ୍ ଯୁଦ୍ଧ ବିମାନରୁ ବୋମା ପକାଯାଇଥିଲା। କେବଳ ଏତିକି ନୁହେଁ, ଡ୍ରୋନ୍ ସହିତ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଚାଲିଛି। ଦକ୍ଷିଣ ଲେବନାନ ସହରରେ ଇସ୍ରାଏଲ ଡ୍ରୋନ୍ର ଶବ୍ଦ ସ୍ପଷ୍ଟ ଶୁଣାଯାଉଛି। ଇସ୍ରାଏଲର ଆକ୍ରମଣକୁ ହିଜବୁଲା ମଧ୍ୟ ସମାନ ଢଙ୍ଗରେ ଜବାବ ଦେଉଛି। ହିଜବୁଲା ଇସ୍ରାଏଲର ରୟାଚ ଅଲ୍ ଆଲାମ ବେସ୍ ଉପରେ ଆକ୍ରମଣ କରିଥିଲା। ଏହା ବ୍ୟତୀତ ସୀମାନ୍ତ ଅଞ୍ଚଳରେ ମୋର୍ଚ୍ଚାର ଉପରେ ଆକ୍ରମଣ କରାଯାଇଥିଲା। ହିଜବୁଲାର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଇସ୍ରାଏଲ ଲେବନାନର କୌଣସି ଅଞ୍ଚଳରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି କଳ୍ପନାଜଳ୍ପନା ଚାଲିଛି। ଏହା ସହିତ ଗ୍ରାଉଣ୍ଡ ଅପରେସନ୍ ମଧ୍ୟ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।